ଏବେ କୋଉଠି କଣ ସ୍ୱୟଂସହାୟତା ଗୋଷ୍ଠୀରେ ଅଛି କଣ ପଇସା ଲୋନ୍ ଫୋନ୍ ଦଉଛି ସବିତା ଭାବି କଥା କହୁଛନ୍ତି ନାଇଁ ନାଇଁ ସିଏ ସବିତା ଭାବି ନୁହଁ ଇଏ ଚନ୍ଦନ ବିଶ୍ୱାଳ ଯିଏ ଭିଡିଓ କରେ ଭିଡିଓ ଯିଏ କରେ କହୁନି ସେତେବେଳେ ଆରେ ସେତେବେଳୁ କହୁନା ଭିଡିଓ କରେ ବୋଲି ମୁଁ ତାର ବଡ ଏବେ ବା ସେ କଣ ଟିଭି ଫିଭିରେ ଟରକ ଫରକ ନା କଣ କରୁଛନ୍ତି କୋଉଠି ଗୋଟେ ତରଙ୍ଗ ଆଉ ସାର୍ଥକରେ କରୁଛନ୍ତି ବୋଧେ ନାଇଁ ନାଇଁ ସେ ସାର୍ଥକ ତରଙ୍ଗ ନୁହଁ ସେ ୟୁଟ୍ୟୁବ ଭିଡିଓ କରନ୍ତି ଚନ୍ଦନ ବିଶ୍ୱାଳ ୟୁଟ୍ୟୁବରେ ବି କିଛି ଚନ୍ଦନ ବିଷୟ ଅଛି ନାଇଁ ମୁଁ ତ ଜାଣିନାହିଁ ମତେ ଲାଗୁଛି ଇଏ କମେଡି ଫମେଡି ଦେଖନ୍ତି ନାଇଁ ବୋଧେ ସେ ତା ଝୁଅ ସାଙ୍ଗରେ ବା ରୋଷ୍ଟିଂ ବିଷୟରେ କଥା ହଉଥିଲେ ହଁ ମୁଁ କଥା ହଉଛି ମତେ ଚିହ୍ନି ପାଇଲ ନା ବାପା ଚିଠି ପାଇଲିନି ଉଦିତ ଅନଟ୍ୟାଲେଣ୍ଟେଡ ଗାଏ ତା ଭାଇ ମୁଁ ନା ମ ବଡ ପ୍ୟାନ୍ ହଁ ବଡ ପ୍ୟାନ୍ ତୁ ସାନ ଦୋକାନ ନା ହଁ ତୋ ଭାଇ ଯୋଉ ଗାଡି କରୁଛି ତୁ କାମ କରୁନୁ ମୋ ଝିଅ ଟିକେ ମୋ ରୋଷ୍ଟିଂ ଫୋଷ୍ଟିଂ ଟିକେ କରିବ ଟିକେ ଶିଖେଇ ଦିଅନ୍ତୁ ଏମିତି ଶୋଧନ୍ତା ଲୋକଙ୍କର କାନକୁ ରକ୍ତ ବାହାରନ୍ତା ବଢିଆ ହନ୍ତା ମୁଁ କହିବି କଣ ହେଇଛି ବାପା କହିଲା କଣ ଆଉ କହିବୁ ଗୋଟେ ପରିସ୍ଥିତି ଖରାପ ହେଇଯାଇଛି ଗୋଟେ ଝିଅଟାକୁ ଆମେ କଣ କଣା ଘଟଣା କରିଦେଇ ନାଇଁ ନାଇଁ ଟଣା ଘୋଷରା ନୁହଁ ସେ ଲଭ୍ କେସରେ ଝିଅଟାକୁ ଆମେ ଉଠେଇ ଆଣିଛୁ ଏତିକି ଛୋଟ କଥା ପାଇଁ ତମେ ଜଙ୍ଗଲ ଭିତରେ ଆସି ରହୁଛ କଣ ହେଇଛି ପୁରା କଥାକୁ କଥାଟା ସିଟି ନୁହଁ ଆଉ ସେ ଝିଅ ହଉଛି ରୋହନ ମାଝି ଝିଅ ଗୋଟେ ଫୋନ ଦେଲୁ ନା ତୁ ବୋଉକୁ କହ ଡାଲ ଭଲ ବାହାର କରିବ ଆମେ ବ୍ରସ୍ କରିବା ସେ ରୋଷ୍ଟିଂ କାମ ନୁହଁ ମା ନା ନା ଜମା ନା ନା ସେ ରୋଷ୍ଟିଂ ନୁହଁ ଡାଲ ଧର ଡାଲ ନଈରେ ପକେଇବା ଆଣିବା ରୋଷେଇ କରିବା ସେଇ ବ୍ରସ୍ ଚାଲୁ କରିବୁ ବ୍ରସ୍ ସାର୍ ଟିକେ ଆମ ଦୁଃଖ ବୁଝନ୍ତୁ ଟିକେ ଟିକେ ମୋ ପାନୀୟଟା କୁଆଡ଼େ ଗଲା ପାନିଆ କଣ ହବ ତମ ଗାଣ୍ଡି ଟିକେ କୁଣ୍ଡେଇ ଦେଇଥାନ୍ତି ତମର ବହୁତ ଗଲୁ ହଉଛି ନା ମୁଖ୍ୟମନ୍ତ୍ରୀ ଗାଡ଼ିରେ ହାତ ମାରି ଦେଇଛ ତମେ ଆମେ ଜାଣିନୁ ଭୁଲରେ ହେଇଯାଇଛି ମୁଖ୍ୟମନ୍ତ୍ରୀ ଝିଅକୁ ନେଇ ଯାଇଛ ବଞ୍ଚାନ୍ତୁ ବର୍ତ୍ତମାନ କହ ତମ ପାଇଁ ମୁଁ ବସିବି ନା କହ ବାବା ଦରକାର ନାହିଁ ମର ଏଇ ଜଙ୍ଗଲରେ ସାର୍ ଶୁଣନ୍ତୁ ଥରେ ବଞ୍ଚେଇ ଦିଅ ସାର୍ ଶୁଣନ୍ତୁ